ଜଗଜ୍ଜନନୀ ମା ସୁଭଦ୍ରା ହେଉଛନ୍ତି ଯୋଗମାୟା। ମା ହେଉଛନ୍ତି ଏକାଧାରରେ ମହାସରସ୍ୱତୀ, ମହାକାଳୀ ଏବଂ ମହାମାୟୀ। ଇଏ ପୁଣି ବୈଷ୍ଣବୀ ଶକ୍ତି, ଶକ୍ତି ସ୍ୱରୂପା। ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଭାବେ ଏକାକ୍ଷରୀ ମନ୍ତ୍ରରେ ପୂଜିତ କରାଯାଇଥାଏ। ଓମ୍ ହ୍ରୀଂ ନମଃ। ମା ସୁଭଦ୍ରାଙ୍କ ବୀଜମନ୍ତ୍ର ହେଉଛି ଓମ୍ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟ ବିଶ୍ୱସ୍ୟ ବୀର୍ଯ୍ୟଂ ପରମାସि ମାୟା ସମ୍ମୋହିତଂ ଦେବୀ ସମସ୍ତେ ମେ ତତ୍ତ୍ୱମୟୀ ପ୍ରସନ୍ନାତ୍ ଭୂମଭୁକ୍ତି ହେତୁ। ମାଙ୍କୁ ଅନ୍ୟ ଏକ ମନ୍ତ୍ରରେ ମଧ୍ୟ ପୂଜା କରାଯାଇଥାଏ। ତାହା ହେଲା ମଦତି ପରପରା ଭଗବତୀ ମାତ୍ରାକୁତରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗଜ୍ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦା କନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ମୁକ୍ତିଭକ୍ତି ତବ ପଦଯୁଗଳଂ ଯୋଗମାୟା ସ୍ମରାମି। ମାଙ୍କ ଅନ୍ୟ ଏକ ମନ୍ତ୍ର ବକ୍ଷସ୍ଥଳେ ସ୍ଥିतो ବିଷ୍ଣୋ ଶମ୍ଭୋ ଅର୍ଦ୍ଧାଙ୍ଗ ଶୋଭିତଂ ପଦ୍ମଯୋନି ମୁଖାଦ୍ୱସ୍ତଂ ତଂ ନମାମି ହରପ୍ରିୟମ୍। ମାଙ୍କ ଗାୟତ୍ରୀ ମନ୍ତ୍ର ଓମ୍ ନାରାୟଣୀ ବିଦ୍ମହେ ଭୁବନେଶ୍ୱରୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ।